मैडम आपनकु स्वागत करछि कनक न्यूज को एवं प्रथमे तो अनेक अनेक शुभेच्छा आपनकु पद्मश्री सम्मान रे सम्मानित कराजिबो। तबे शिक्षा एवं साहित्य क्षेत्र रे आपनकर जो अवदान पय सम्मानित हेबे आपनकु केते खुशी लागुछि? ना निश्चय मते खुशी लागुछि जे जे जेकोसी गोटे सम्मान बा पुरस्कार जे के कहिले मध्ये निजकु जते अयोग्य मने कले भी खुशी लागे सेतबेले मनीष ठारू मनीष कथा शुणा चाहे विशेषकर पाठक समाज ठारू सरकार सब आड़ जो प्रशंसा पत्र बिना चेष्टे आसी थाए से कथा शुणिले खुशी लगे मुझे व्यतिक्रम नुहे जहाँ आपंट मैडम जे प्रत्येक सम्मान जिते बड़े भी मिले छोट हो बड़ हो सब बड़े खुशी अनुभव होता है। आम कहीपर आपत समस्त आज प्रत्येक ओडिया निजक गर्वित अनुभव करुवे आपण को लगुच कि जितेबले जदि आम चलित थरर जो तालिका प्रकाश पाई पद्म पुरस्कार देखा शिक्षा साहित्य क्षेत्र में मुख्यतः अधिक फोकस कर शिक्षा साहित्य क्षेत्र में अनेक जो व्यक्ति विशेष रही सम्मानित करा कथा कह मैडम तेज आपणकर जो अवदान आपणकर सम्मानित हवा परे ओडिशा रो जो शिक्षा रही जो साहित्य रही आउ गोटे स्तर ऊपर को उठी जी हुए तो आम आशा करी परिबा ना से परे आशा आपनो करी परांते किंतु मु कते दूर सफल हेबी कार्य तो करूछी करबा को हबो एवं जीवन रो शेष पर्यंत चलिया को हबो थकी पड़िले हबो नाही तेणु मु चलुची लिखुची लिखुवि आपणकर जो लेखा गुड़िक रही सब वर्गर लोक सब वर्ग को आकृष्ट कर समस्ते प्रेरणा पाई से आपणकर से लेखा गुड़िक तो जो साहित्य कथा कहचु जो शिक्षा कथा कहचु ता वर्तमान समय युवपीढ़ी को अधिक रु अधिक प्रेरणा जोगाऊ आशा करवा से कथा है जे मु जो साहित्य रे गोटे गोष्ठी किंबा जहाँ को कहती सम्यपाद धर्म धर्मांतर ये सब कथा विचार को नहीं ना सब वर्ग रे दलित पीड़ित जो मैंने निपीड़ित से मानक कथा ही मुझे लिखी आड़ लोकों कथा कि लिखी किंतु तर जो आश्चर्य साधारण लोकों से माने जो अलग रहीबार प्रवृत्ति से मानको मु मो लेखा माध्यम रे निश्चित भाव अंगे माने प्रहार करिसि कहिले भूल हेबो नाही। तबे कहा जाए जे शिक्षा एवं साहित्यर कौनसी सीमा ना बा दुईटी जिनस को बा शिक्षा को किंबा साहित्य को आम सीमित कर रखिपर ना तो आपणकर जो लेखा गुड़िक रही जो सब प्रसंग उपरे आपण लिखी था से सबु भितर आपण सबुठ अधिक कौ प्रसंग को गुरुत्व दे था समाज रे जो सब प्रसंग गुड़िक समाज सहित तो जड़ित रही अधिक गुरुत्व दे लिखती हुए तो से सब प्रसंग को आधार करी ताकू ही तर्जमा करी आपण को इथिपाय मनोनीत करा जाय छी बोली कहा पकी हां बा कहिले कोण को कथा पाई मत मनोनीत करा जाय छी से कथा मु कहि पलिनी किंतु मु निजे जाने मु समाज रो विभिन्न गोष्ठी से मितर चली जो कंदल ताकू लिखी केवल नारीर कथा लिखि ना पुरुष कथा लिखी नारी और पुरुष दुईटी समान मनीष समान रक्त से मेहर बहुची से असमान सामानता आणवापी मु मो लेखार बहुत चेष्टा कर देखु जिते गप मु लिखी सेथिरे पुरुषर कथा रही नारीर कथा रही मोर उपन्यास भी से कथा उल्लेखित रही तेणु
ମୁଁ ଜାଣେ ଯେ ଶିକ୍ଷାର ବ୍ୟାପକ ପ୍ରସାର ନହେଲେ, ଜନସଚେତନତା ସୃଷ୍ଟି ନହେଲେ, ଏଇ ନିପୀଡ଼ିତ ଗୋଷ୍ଠୀ ଯେଉଁମାନେ ସମାଜରେ ରହିଛନ୍ତି ସେମାନେ କେବେ ହେଲେ ଏଇ ଧରନ୍ତୁ ବସ୍ତିବାସିନ୍ଦା ଏବଂ ଯେଉଁମାନେ ରହିଛନ୍ତି ବିଭିନ୍ନ ଜାଗାରେ ଏଇ ପୋଲ ତଳେ ଆଉ ଯେଉଁ ରହିଛନ୍ତି ପାଲ ପକାଇ ରାଜରାସ୍ତା ଉପରେ, ସେମାନଙ୍କର ଯେଉଁ ଦମ କେତେଦିନ ରହିବ ଯଦି ସରକାର ଆ ଉପରେ ପ୍ରସାର ନ କରନ୍ତି, ପ୍ରଚାର ନ କରନ୍ତି ଏବଂ ସେମାନଙ୍କୁ ସାହାଯ୍ୟ ନ କରନ୍ତି, ତାହେଲେ ସେମାନେ କିପରି ଭାବରେ ଆଗେଇବେ? ସେମାନେ ତ ସମାଜରେ ଚାରି ଭାଗରୁ ତିନି ଭାଗ, ତେଣୁ ସରକାରଙ୍କୁ ଅନୁରୋଧ କରାଯାଇଛି କରିବାକୁ। ମୁଁ କୌଣସି ଜାଗାରେ ସିଧାସଳଖ ସରକାରଙ୍କୁ ଆକ୍ଷେପ ବା ଉପେକ୍ଷା କରିନାହିଁ, କିନ୍ତୁ ଉଜ୍ଜ୍ୱଳ ରହିଥିଲେ ମଧ୍ୟ ସେ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ତାଙ୍କୁ ସେମାନେ କିପରି ଆଗେଇବେ ଶିକ୍ଷା କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ତଥା ଅର୍ଥନୀତି କ୍ଷେତ୍ରରେ। ଜଣେ ଅର୍ଥନୀତିରେ ନହେଲା ପର୍ଯ୍ୟନ୍ତ, ସଫଳ ନହେଲା ପର୍ଯ୍ୟନ୍ତ ବା ଟଙ୍କା ନିଜର ସମ୍ବଳ ନ ପାଇଲା ପର୍ଯ୍ୟନ୍ତ ସେ କେବେ ହେଲେ କୌଣସି କାର୍ଯ୍ୟ କରିପାରିବ ନାହିଁ। ଏକଥା ମୁଁ ବାରମ୍ବାର ଲେଖିଛି, ଶିକ୍ଷାର ପ୍ରସାର ଏବଂ ନାରୀ ଜାତିର ମନରେ ଦୃଢ଼ତା ଆଣିବା ପାଇଁ ମୋର ଏଇ ପ୍ରଚେଷ୍ଟା କେବେ ହେଲେ ବ୍ୟର୍ଥ ହୋଇନି। ଏବେ ଆମେ ଦେଖୁଛୁ ଯେ ନାନା ଆନ୍ତର୍ଜାତିକ ନାରୀ ଚରିତ୍ର ଏବଂ ଏସବୁ କଥାରେ ଆମେ ସମସ୍ତେ ଏକତ୍ରିତ ହୋଇପାରୁଛୁ, ନାରୀ ଓ ପୁରୁଷ। ପୁରୁଷ ବର୍ତ୍ତମାନ ସିଧାସଳଖ ସହାୟତାର ହାତ ବଢ଼ାଇ ଦେଇଛି ନାରୀମାନଙ୍କ ପାଖକୁ। ଆମର କିଛି ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଯେଉଁ ନାରୀର ପ୍ରଗତି ଆଣିବା ପାଇଁ ଚେଷ୍ଟା ନୁହେଁ, ଆମେ ଚାହୁଁ ଯେ ନାରୀ ପୁରୁଷ ସମାନ। ଯଦି ନାରୀ ରହିଯାଇଛି ଅନେକ ଦିନ ଧରି ପଛରେ, ଶିକ୍ଷା ନାହିଁ, ଗୋଷ୍ଠୀ ନାହିଁ, ତେବେ ପୁରୁଷମାନେ ଟିକିଏ ଆଗେଇ ଆସି ତାଙ୍କର ହାତ ବଢ଼ାଇ ଦିଅନ୍ତୁ। ନାରୀ ପୁରୁଷ ଏକାଠି ହେଲେ ଯାଇ ସମାଜରେ ଆସିବ ବିବର୍ତ୍ତନ, ଏଇ ମୋର ଉଦ୍ଦେଶ୍ୟ। ସେଥିପାଇଁ ଏଗୁଡ଼ିକ ଲହୁଲୁହ ଏକତ୍ର କରି ମୁଁ ବିନିଦ୍ର ରଜନୀ କାଟି ଏଗୁଡ଼ିକ ଲେଖିଥିଲି, ଏବେ ବି ଲେଖୁଛି। ଏବେ ବି ସମତା ଆସିନାହିଁ, ସମତା ଆସିବାକୁ ବହୁତ ଡେରି, ତଥାପି ଚାଲିଛି ଘରେ ଘରେ ଏଇସବୁ ପ୍ରଚାର ପ୍ରସାର। ନାରୀ ନିଜେ ସଚେତନ ହେବା ଦରକାର, ଏକଥା ମୁଁ ବାରମ୍ବାର କହିଛି। ସରକାରଙ୍କର ଯେଉଁ ପ୍ରସ୍ତାବ ଯେ ଅଧା ଦିନର ଦରମା ନାରୀକି ଦେବେ, କାରଣ ଘର କାମ ସେମାନେ କରୁଛନ୍ତି, ସେଥିରେ କିଛି ଲାଭ ହେବ ନାହିଁ, ଅର୍ଥ ହିଁ ସବୁ ଅନର୍ଥର କାରଣ ହେବ। ତେଣୁ ଏଇଟା ବୁଝାମଣା, ସଚେତନତା ହିଁ ସୃଷ୍ଟି ହେବା ଦରକାର, ଏଇ କଥା ମୁଁ କହିଛି। ଆପଣଙ୍କର ଯେଉଁ ପ୍ରସଙ୍ଗ କଥା ଆପଣ କହୁଛନ୍ତି ଯେ ସବୁବେଳେ ନାରୀ ପୁରୁଷ ସମାନ ଭାବରେ ବା ସମାନ ସ୍ତରରେ ରହିଛନ୍ତି, ୟାକୁ ମାନି ଚାଲିବା ଦରକାର ଏବଂ ସବୁ କ୍ଷେତ୍ରରେ ନାରୀକୁ ମଧ୍ୟ ସବୁ ପ୍ରସଙ୍ଗ ପ୍ରତି ବା ସବୁ ଜିନିଷ ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ପୁସ୍ତକ ଗୁଡ଼ିକ ବିଷୟରେ ଯଦି ଆମେ ଆପଣଙ୍କର ଆଲୋଚନା କରିବା, ପାଟ ଦେଇ କଥା କୁହାଯାଉ, ଅଭିନେତ୍ରୀ କଥା କୁହାଯାଉ, ସୁନେଲି ଛବି କଥା କୁହାଯାଉ, ଏ ତମାମ ଆପଣଙ୍କର ଯେଉଁ ସବୁ ବହି ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିବା ପ୍ରକାଶିତ ହୋଇଛି, ସେ ସବୁ ପୁସ୍ତକ ଗୁଡ଼ିକରେ ମଧ୍ୟ ହୁଏତ ଆମେ ଏଇ ମେସେଜ ପାଇଛୁ ବା ଏଇଭଳି ଭାବରେ ଆମେ ସାମାଜିକ ବାର୍ତ୍ତା ପାଇଛୁ। ସାର୍, ଆପଣ ଯଦି ବାର୍ତ୍ତା ପାଇଛନ୍ତି ତାହେଲେ ମୁଁ ଭାବିବି ଯେ ମୋର ଲେଖିବା ସାର୍ଥକ ହେଇଛି, କାରଣ ମୁଁ ପାଠକର ହୃଦୟକୁ ସ୍ପର୍ଶ କରିପାରିଛି ଏବଂ ସଚେତନ କରିପାରିଛି। ଆଉ କେତେ ଗୁଡ଼ିଏ ବହି, 34 ଖଣ୍ଡ ବହି ଭିତରେ
କେଉଁଠି କ'ଣ ଅଛି ସଠିକ୍ ଭାବରେ କହିପାରୁନି। ପାଠ ଦେଇ ଗୋଟେ ଗପ ଯେହେତୁ ଯାହା କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା ସେଥିପାଇଁ ତା'ର ଉଦାହରଣ ଦିଅନ୍ତି। ଅନେକ ପାଠ ଦେଇଙ୍କର କଥା ମୁଁ ଦେଖିଛି, ଗୋଟିଏ ପାଠ ଦେଇ କଥା ନୁହେଁ, ବିଭିନ୍ନ ଆଙ୍ଗେଲରୁ ଦୃଷ୍ଟିକୋଣରୁ ମୁଁ ଏଇ ଲେଖା ଲେଖିଛି। ଆପଣ ମୋତେ ସେଥିପାଇଁ କହିବାକୁ ଦେଇଥିବାରୁ ମୁଁ ଖୁବ ଆନନ୍ଦିତ। ତେବେ ମ୍ୟାଡ଼ାମ୍, ଯଦି ଆମେ ଦେଖିବା 2010 ଆପଣଙ୍କୁ ସାରଳା ପୁରସ୍କାରରେ ସମ୍ମାନିତ କରାଯାଇଥିଲା, 1990 ଆପଣଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା ଏବଂ 1996 ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା ଆପଣଙ୍କର ଅତୁଳନୀୟ ଅବଦାନ ପାଇଁ। ଏବଂ ଆପଣଙ୍କୁ ଚଳିତ ଥର ଶୁଣନ୍ତୁ, 1996 ନୁହେଁ, 1990 ମୋତେ କେନ୍ଦ୍ର ସାହିତ୍ୟ ଏକାଡେମୀ ମିଳିଥିଲା। ଆଉ 1968 ମୋର ତୃତୀୟ ବହି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲା। ଆଉ ଆପଣଙ୍କୁ ଚଳିତ ଥର ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ 1968 ଆଜ୍ଞା, ଏବଂ ଚଳିତ ଥର ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଉଛି। ତ ଆପଣଙ୍କ ପରିବାର ଲୋକଙ୍କ ମଧ୍ୟରେ ଆପଣଙ୍କର ଯେଉଁ ବନ୍ଧୁ ପ୍ରିୟଜନ ରହିଛନ୍ତି ସେମାନେ ମଧ୍ୟ ହୁଏତ ଆଜି ବେଶ୍ ଖୁସି ଅନୁଭବ କରୁଥିବେ। ହଁ, ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି, ଆସିଯାଇଛନ୍ତି ମଧ୍ୟ ମୋ ଘରକୁ, ସବୁ କାମଦାମ ଛାଡ଼ି ଡାକ୍ତରଠାରୁ ଗୃହିଣୀଠାରୁ ଛୋଟ ପିଲାଠାରୁ ସମସ୍ତେ ଖୁସିରେ ଝଲମଲ କରି ଆସିଛନ୍ତି। ଆଉ ସବୁଆଡ଼ୁ ବାର୍ତ୍ତା ମଧ୍ୟ ଆସି ପହଞ୍ଚୁଛି, ମୋବାଇଲକୁ ବାଧ୍ୟ ହୋଇ ବନ୍ଦ କରିବାକୁ ପଡ଼ୁଛି। ଆଉ ମୁଁ ସେଥିପାଇଁ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏପରି ଗୋଟିଏ ପୁରସ୍କାର ଆଉ ବା ସମ୍ମାନ ମିଳିଲା ବେଳେ ଆପଣ ମୋ ପାଖରେ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ସେଇ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। କିନ୍ତୁ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆମର ପ୍ରତ୍ୟେକ ଓଡ଼ିଆ ପରିବାର ତରଫରୁ, ପ୍ରତ୍ୟେକ ଓଡ଼ିଆଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।